ଗାଁକୁ ନାହିଁ ରାସ୍ତା, ସାହା ଭରସା ଏହି ବାଉଁଶ ପୋଲ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ଯାଆସ କରୁଛନ୍ତି ତାହା ମଧ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗାଁ ପଞ୍ଚାୟତ ଡଙ୍ଗାଡିହା ଗାଁର। ତେବେ ଯାତାୟାତ ପାଇଁ ଶାଳନ୍ଦୀ ନଦୀ ସାଜିଛି ବାଧକ। ନଦୀର ଗୋଟିଏ ପାଖରେ ସମସ୍ତ ସରକାରୀ ସୁବିଧା ଥିବା ବେଳେ ନଦୀ ଆର ପାଖରେ ରହିଛି ଦୁଇଟି ଗାଁ, ବଙ୍ଗାଳୀ ସାହି ଏବଂ ଘୁଟୁ ସାହି। ତେବେ ଉଭୟ ଗାଁରେ 110ରୁ ଅଧିକ ପରିବାର ବସବାସ କରନ୍ତି, ଆଉ ଉଭୟ ଗାଁକୁ ଯିବାକୁ ହେଲେ ବାଧକ ସାଜେ ଶାଳନ୍ଦୀ ନଦୀ। ସବୁଠୁ ବଡ଼ କଥା ହେଉଛି ନଦୀରେ ଆଜି ଯାଏଁ ପୋଲଟିଏ ମଧ୍ୟ ନିର୍ମାଣ କରାଗଲା ନାହିଁ, ଯାହାଫଳରେ ଉଭୟ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଖରା ଦିନରେ ତ କାମ ଜଳିଯାଏ, କିନ୍ତୁ ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଅଞ୍ଚଳବାସୀ। ଫଳରେ ଲୋକ କିଛି ଉପାୟ ନ ପାଇ ଶେଷରେ ବାଉଁଶରେ ପୋଲ ତିଆରି କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ପ୍ରାଥମିକ ସୁବିଧାରୁ ବଞ୍ଚିତ ହୋଇଥାନ୍ତି ଏମାନେ। ଏମିତିକି ଦରକାରୀ ଜିନିଷକୁ ମୁଣ୍ଡରେ ମୁଣ୍ଡେଇ ବାଉଁଶ ପୋଲରେ ପାରି ହୋଇଥାନ୍ତି। ତେବେ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ କାହିଁକି ଆଜି ଯାଏଁ ଏହି ଅଞ୍ଚଳରେ ପୋଲଟିଏ ନିର୍ମାଣ କରାଯାଇ ନାହିଁ? ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁ ନିଦାବିଷ୍ଣୁ ସାଜିଛି ପ୍ରଶାସନ? ଆଉ ଯଦି ଯାତାୟାତ ସମୟରେ କୌଣସି ଅଘଟଣ ଘଟି କାହାର ଜୀବନହାନି ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ? ତେଣୁ ଏହି ଜାଗାରୁ ବାରମ୍ବାର ସେମାନେ ଗ୍ରାମବାସୀମାନେ ଜଣାଇବା ସତ୍ତ୍ୱେ କୌଣସି ସରକାର କିମ୍ବା ନିର୍ବାଚନ ପ୍ରତିନିଧି ମାନେ କେହି ଶୁଣୁନଥିବାର ଅଭିଯୋଗ ହେଉଛି। ଠାକୁରମୁଣ୍ଡାରୁ ବିନ୍ଦୁସାର ଦାସ, ଅର୍ଗସ ନ୍ୟୁଜ୍।